जय जगन्नाथ। शिक्षा संस्कार परस्पर परिपूरक। जी वास्तव में शिक्षित ता संस्कार निश्चिंत परिमार्जित थिबो। ता वेश भूषा कथबार्ता व्यवहार ता कर्मरु जना पड़ ता संस्कार केमिति जने वास्तव शिक्षित संस्कारी व्यक्तिर वेशभूषा कथबार्ता व्यवहार ही ता वास्तव परिचय। ସେମାନେ କେବେ ଏମିତି ବେଶଭୂଷା ଧାରଣ କରିବେନି, ଏମିତି କଥାବାର୍ତ୍ତା ବ୍ୟବହାର ଦେଖେଇବେନି କି ଏମିତି କର୍ମ କରିବେନି ଯାହା ଫଳରେ ଲୋକ ସେମାନଙ୍କ ବାପା ମାଙ୍କ ସଂସ୍କାର ଉପରକୁ ପ୍ରଶ୍ନ ଉଠେଇବେ। ସେମାନେ ନିଜ ପୂର୍ବରୁ ନିଜ ବାପା ମାଙ୍କ ଚିନ୍ତା କରନ୍ତି। ମଡର୍ଣ୍ଣ ହୁଏ ପଛେ ମର୍ଯ୍ୟାଦା ରଖ, ଷ୍ଟାଇଲ ମାର ପଛେ ସଂସ୍କାର ସଂସ୍କୃତି ରଖ। ଯେଉଁମାନେ ନକଲି ଶିକ୍ଷିତ ସଂସ୍କାର ଯେଉଁମାନଙ୍କର ନାହିଁ ସେମାନଙ୍କ ମା ସବୁବେଳେ ଅନ୍ୟକୁ ଆଙ୍ଗୁଠି ଉଠେଇବାରେ ବ୍ୟସ୍ତ, ପର ସମାଲୋଚନାରେ ବ୍ୟସ୍ତ। ସେମାନେ ନିଜ ପିଲାଙ୍କୁ ସଂସ୍କାର ଶିଖେଇବାକୁ ଭୁଲି ଯାଇଥାନ୍ତି। ସମୟ ତ ଗଲା ପର ଚର୍ଚ୍ଚାରେ। ନିଜ ପିଲା ଯେତେ ଖରାପ ହେଉ, ନିଜ ଇଜ୍ଜତ ପଛରେ ରାସ୍ତାରେ ଗଡୁ, କିନ୍ତୁ ପର ଝିଅ ପର ସ୍ତ୍ରୀ ପଛରେ ଲାଗିବା ସେମାନେ ସବୁବେଳେ ବ୍ୟସ୍ତ। ଏମାନଙ୍କ ନିଜର ଇଜ୍ଜତ ନାହିଁ। ସେମାନଙ୍କ କଥାକୁ ମତ ଦେବା ଠିକ ନୁହେଁ ଆଜ୍ଞା। ଜୟ ଜଗନ୍ନାଥ।